ପରିତ୍ୟକ୍ତ କୂଅରୁ ସୁରକ୍ଷିତ ଭାବେ ଭାଲୁକୁ ଉଦ୍ଧାର କଲେ ବନ ବିଭାଗ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଦେଉଳା ଗ୍ରାମରେ ସୋମବାର ରାତିରେ ଖାଦ୍ୟ ଅନ୍ବେଷଣରେ ରାତିର ଅନ୍ଧକାରରେ ଜଙ୍ଗଲରୁ ବାହାରି ଗାଁ ମୁଆଁ ଭାଲୁ ପରିବା ଚାଷ ଜମିକୁ ଆସିଥିଲା। ହେଲେ ଭକର ମାତ୍ରା ଏତେ ପ୍ରବଳ ଥିଲା ଯେ ସେ ଖାଦ୍ୟ ଖୋଜି ଖୋଜୁ କୂଅକୁ ଦେଖିପାରିନଥିଲା ଏବଂ ଖସି ପଡ଼ିଥିଲା ପ୍ରାୟ 20 ଫୁଟ ଗଭୀର ଥିବା ଏକ ଶୁଖିଲା ପରିତ୍ୟକ୍ତ କୂଅରେ। ଅନେକ ଚେଷ୍ଟା କରି ମଧ୍ୟ ଭାଲୁ କୂଅରୁ ବାହାରି ପାରିନଥିଲା। ତେବେ ଭୋକିଲା ପେଟ ଓ ଖାଲରୁ ନିଃସହାୟ ଭାବେ ବାହାରିବା ପାଇଁ ଚିତ୍କାର କରିବାରେ ଲାଗିଥିଲା। ଖାଲ ଭିତରୁ ଭାଲୁର ଚିତ୍କାର ଶୁଣି ଗାଁ ଲୋକେ ପହଞ୍ଚି ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଭାଲୁକୁ ସୁରକ୍ଷିତ ଭାବେ ଖାଲରୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ନବରଙ୍ଗପୁର ବନ ବିଭାଗର ଉଦ୍ଧାରକାରୀ ଦଳ। ଉପସ୍ଥିତ ଜନତାକୁ ଘଉଡ଼ାଇବା ସହ ଆରମ୍ଭ କରିଥିଲା ଅପରେସନ ଭାଲୁ। ବନ ବିଭାଗର 10 ଘଣ୍ଟାର ଅନେକ କସରତ ଓ ପରିଶ୍ରମ ପରେ କୂଅରୁ ଉଦ୍ଧାର ହୋଇଥିଲା ଭାଲୁ। ଉଦ୍ଧାର ହୋଇଥିବା ଭାଲୁକୁ ଯନ୍ତା ମଧ୍ୟରେ ରଖାଯାଇଛି। ଉଦ୍ଧାର ସମୟରେ ଭାଲୁ ସାମାନ୍ୟ ଆହତ ହୋଇଥିବାରୁ ଭାଲୁର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭାଲୁକୁ ସୁରକ୍ଷିତ ଭାବେ ରାତିରେ ଜଙ୍ଗଲକୁ ଛଡ଼ାଯିବ ବୋଲି ନବରଙ୍ଗପୁର ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।